ପ୍ରିୟ ଛାତ୍ରଛାତ୍ରୀ, ଶୁଭ ସକାଳ। ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ମୁଁ ଜନକରାମ ବାରିକ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ବିଜ୍ଞାନ ବିଷୟର ବାୟୁ ବିଷୟରେ ଆଲୋଚନା କରିବା। ଆମେ ଗତ ପରୀକ୍ଷାରେ ବାୟୁରେ ଅମ୍ଳଜାନ ଥିବା କଥା ଆଲୋଚନା କରିଥିଲେ। ଆଜି ଆମେ ଆଉ ଗୋଟିଏ ବାଷ୍ପ ବାୟୁରେ ଥିବାର ଆମେ ପରୀକ୍ଷା କରିବା। ମୁଁ ବର୍ତ୍ତମାନ ଦୁଇଟି ଶୁଖିଲା କାଚ ଗ୍ଲାସ୍ ନେଇଛି। ଉଭୟ ଗ୍ଲାସ୍ରେ ଜଳବିନ୍ଦୁ ଆଦୌ ଲାଗିନାହିଁ କିମ୍ବା ଗ୍ଲାସ୍ ଗୁଡ଼ିକ ଆଦୌ ଓଦା ହୋଇନାହିଁ। ପୁରାପୁରି ଭାବରେ ଗ୍ଲାସ୍ ଦୁଇଟି ଶୁଖିଲା ଅଛି। ବର୍ତ୍ତମାନ ଗୋଟିଏ ଗ୍ଲାସ୍ରେ ମୁଁ କ'ଣ କରିବି? ବରଫ ଖଣ୍ଡଟିଏ ପକାଇବି। ବରଫ ଖଣ୍ଡଟିଏ ପକାଇଲି। ଏବେ ଆମେ କିଛି ସମୟ ଅପେକ୍ଷା କରିବା। ଆମେ ଲକ୍ଷ୍ୟ କରୁଥିବା କ'ଣ ପରିବର୍ତ୍ତନ ହେଉଛି। ଗୋଟିଏ ପୂର୍ବ ପରି ଖାଲି ଅଛି ଏବଂ ଗୋଟିଏ ଗ୍ଲାସ୍ରେ ଆମେ ବରଫ ଖଣ୍ଡଟିଏ ପକାଇଛେ। ଏବେ ଆମେ ଦେଖୁଛେ, ଯେଉଁ ଗ୍ଲାସ୍ରେ ବରଫ ଖଣ୍ଡଟିଏ ପକାଇଥିଲେ, ସେହି ଗ୍ଲାସ୍ର ବାହାର ପଟେ ଜଳବିନ୍ଦୁ ଲାଗିଛି। ଏହି ଜଳବିନ୍ଦୁ କେଉଁଠୁ ଆସିଲା, ଆମେ ଆଲୋଚନା କରିବା। ପ୍ରିୟ ଛାତ୍ରଛାତ୍ରୀ, ଆମେ ଏଠାରେ ଭଲ ଭାବରେ ଦେଖିପାରୁଛେ, ଯେଉଁ ଗ୍ଲାସ୍ ଭିତରେ ବରଫ ଖଣ୍ଡ ରହିଛି, ତା'ର ବାହାର ପଟେ ଜଳବିନ୍ଦୁ ଲାଗି ରହିଛି। ଆମେ ଛୁଇଁଲେ ଆମ ହାତକୁ ଓଦାଳିଆ ଲାଗୁଛି। ଏହି ଜଳବିନ୍ଦୁ କେଉଁଠୁ ଆସିଲା, ଏହା ନିଶ୍ଚିତ ଭାବରେ ଆମକୁ ଜାଣିବା ପାଇଁ ଆଗ୍ରହ ଲାଗୁଛି। ଏହି ଗ୍ଲାସ୍ ଭିତରେ ବରଫ ଖଣ୍ଡ ପକାଇବା ଦ୍ୱାରା ଏହି ଜଳବିନ୍ଦୁ କେଉଁଠୁ ଆସିଲା? ଆମେ ଏବେ ଦେଖୁଛେ, ଯେଉଁ ଗ୍ଲାସ୍ଟି ଖାଲି ଥିଲା, ସେହି ଗ୍ଲାସ୍ ପୂର୍ବପରି ଶୁଖା ରହିଛି। ସେଥିରେ କୌଣସି ଜଳବିନ୍ଦୁ ଲାଗିନାହିଁ କିମ୍ବା ହାତକୁ ଓଦା ମଧ୍ୟ ଜଣାପଡ଼ୁନାହିଁ। ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା, ବରଫ ଥିବା କାଚ ଗ୍ଲାସ୍ର ବାହାର ପଟେ ଜଳବିନ୍ଦୁ ଲାଗିଲା କିପରି? ଗ୍ଲାସ୍ରେ ବରଫ ଖଣ୍ଡ ପକାଇବା ଦ୍ୱାରା ଗ୍ଲାସ୍ଟି ଥଣ୍ଡା ହେଲା ଏବଂ ଗ୍ଲାସ୍ ଥଣ୍ଡା ହେବା ଫଳରେ ଗ୍ଲାସ୍ ଚାରିପଟେ ଥିବା ବାୟୁମଣ୍ଡଳର ଜଳୀୟ ବାଷ୍ପ ମଧ୍ୟ ଥଣ୍ଡା ହୋଇ ଗ୍ଲାସ୍ର ଚାରିପଟେ ଜଳ ବୁନ୍ଦା ହୋଇ ଲାଗିଗଲା। ଆମେ ଏଠାରେ ଦେଖିପାରୁଛେ, ସେହି ଜଳୀୟ ବାଷ୍ପ ଥଣ୍ଡା ହୋଇ କିପରି ଜଳ ବୁନ୍ଦା ବୁନ୍ଦା ହୋଇ ଗ୍ଲାସ୍ର ଚାରିପଟେ ଲାଗିଛି। ଆମେ ଏଠାରୁ ଜାଣିଲେ, ବାୟୁମଣ୍ଡଳରେ ଜଳୀୟ ବାଷ୍ପ ରହିଛି। ପିଲାମାନେ, ଆମେ ଯେଉଁ ଗ୍ଲାସ୍ରେ ବରଫ ନାହିଁ, ତାକୁ ଯଦି ଆମେ ଦେଖିବା, ସେଥିରେ କୌଣସି ଜଳବିନ୍ଦୁ ଲାଗି ନାହିଁ। ପରୀକ୍ଷାରୁ ଜାଣିଲେ, ବାୟୁରେ ଜଳୀୟ ବାଷ୍ପ ରହିଛି ଏବଂ ଜଳୀୟ ବାଷ୍ପ ଥଣ୍ଡା ହେଲେ ବିନ୍ଦୁ ବିନ୍ଦୁ ଜଳରେ ପରିଣତ ହୋଇଯାଏ। ପିଲାମାନେ, ଆମେ ଆଜିର ପରୀକ୍ଷାରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ରହିଥିବା କଥା ଆମେ ଜାଣିପାରିଲେ। ପ୍ରିୟ ଛାତ୍ରଛାତ୍ରୀ, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।